ଭାଇ ନା ଆଜି ମେସରେ ହବ ଚିକେନ ତରକାରୀ। ପିଆଜକୁ କୁଟୁରୁ କୁଟୁରୁ କରି କାଟି ସାରିଲା ପରେ ତାକୁ ଟିକେ ଭାଜି ନେଲୁ ତେଲରେ। ତ ସେଥିରେ ଆଡ୍ କରିଥିଲୁ ଅଦା ରସୁଣ ପେଷ୍ଟ। ତାକୁ ଟିକେ କଷି ସାରିଲା ପରେ ସେଥିରେ ଆଡ୍ କରିଥିଲୁ ହଳଦୀ, ଲୁଣ ଆଉ ଲଙ୍କା। ଆପଣ କହିବେ ଲୁଣ କୁଆଡେ ଗଲା, ଇଏ ତ ଲୁଣ ପକେଇନି। ଆରେ ଭାଇ ମୁଁ ଟିକେ ଭୁଲି ଯାଇଥିଲି ଭିଡିଓ କରିବା ପାଇଁ ଲୁଣର। ତ ସେଥିରେ ପାଣି ଦେଇକି ତାକୁ ଟିକେ କଷେଇଲା ପରେ ସେଥିରେ ପକେଇଦେବୁ ଧନିଆ ପତ୍ର ଆଉ ଟମାଟୋ। ଟମାଟୋ ଟିକେ ଜରିଗଲା ପରେ ତାକୁ ପୁଣି ଥରେ ଟିକେ ପାଣି ଦେଇକି କଷିଦେବୁ। କଷି ଦେଇ ସାରିଲା ପରେ ଆଡ୍ କରିବା ଚିକେନ। ନର୍ମାଲି ଆମେ ଚିକେନଟାକୁ କଷିବା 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 କଷି ସାରିଲା ପରେ ସେଥିରେ ଆଡ୍ କରିବା ଆଳୁ। ଦେଖନ୍ତୁ ଚିକେନଟାକୁ ପକେଇଦେଲି, ଏବେ କଷିବି କଷିବି ତାପରେ ଆଡ୍ କରିବି ଆଳୁ। ଆଳୁ ଦେଇ ସାରିଲା ପରେ ତା ଦେହରେ ଟିକେ ପାଣି ଦେଇ ତାକୁ ଟିକେ ଫୁଟେଇଦବା। ଏଇ ଦେଖନ୍ତୁ ଆଳୁଟି ପଡିଗଲା। ଏବେ ଚିକେନ କଷାଟି ଆମର ରେଡି ହେଇଯାଇଛି। ଏବେ ଏଥିରେ ପାଣି ଦେଇ ତାକୁ ଟିକେ ଫୁଟେଇ ଦେଲା ପରେ ଆମର ଚିକେନ ତରକାରୀଟା ରେଡି ହେଇଯିବ। ଏପଟେ ଆମେ ସାଲଡ ବନେଇବା। ସାଲଟ ଗାଜର, କାକୁଡି ଆଉ ପିଆଜକୁ କାଟି ସେଥିରେ ଧୋଇ ଦେଇ ଏବେ ଚାଲନ୍ତୁ ଖାଇଦବା ଆଉ।